ମାଟିଆ ସମ୍ପ୍ରଦାୟ ସହିତ ଅନ୍ୟ ଆଦିବାସୀ ସମ୍ପ୍ରଦାୟର ଲୋକେ ବର୍ଷ ବର୍ଷ ଧରି ଜାତି ଭିତ୍ତିକ ପ୍ରମାଣପତ୍ରରୁ ବଞ୍ଚିତ ରହୁଛନ୍ତି। ସରକାର ଆମର ଜାତିର ସାର୍ଟିଫିକେଟ ନିୟମ ନଦେବାର ଆମେ ଭାରି କଷ୍ଟ ଚଳୁଛୁ। ଆମେ ଅଗ୍ନି ସରକାରଙ୍କୁ ସେଇ କଥାଟା ଆମେ ଜଣାଉଛୁ, ସରକାର ଆମ ଦୁଃଖ କଷ୍ଟ କିଛି ଶୁଣୁନାହାନ୍ତି। ତ ପାଠ ପଢ଼ିକି ତ ଘରେ ବସିଲେ ଆଜ୍ଞା ଆମେ କେମିତି ଚଳିବୁ କ'ଣ କରିବୁ, ସରକାର ଆମ କଥା କାହିଁକି ନବୁଛୁ। ଜଗତସିଂହପୁର ଜିଲ୍ଲା ବିଚ୍ ରାସ୍ତାରେ ଆମେ ସମସ୍ତେ ଧାରଣା ଦେଇ ଜୀବନ ଚାଲିଗଲେ ପଛେ ଆମେ ଛାଡ଼ିବୁ ନାହିଁ। ବାରମ୍ବାର ସରକାରଙ୍କ ନିକଟରେ ଦାବି କରିକରି ଶେଷରେ ଆଦିବାସୀ ଜନଜାତି ସମ୍ପ୍ରଦାୟର ଲୋକେ ଆଇନକୁ ହାତକୁ ନେବା ପାଇଁ ସରକାରଙ୍କୁ ଚ୍ୟାଲେଞ୍ଜ ଦେଉଛନ୍ତି। ଦୀର୍ଘ 5-7 ବର୍ଷ ହେଲାଣି ଜଗତସିଂହପୁର ତହସିଲଦାର ଆଙ୍କୁ ଜାତିଗତ ପ୍ରମାଣପତ୍ର ଦେଉନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ କୁହନ୍ତୁ, ଆମେ 8 ଥର ଆଜି ଧର୍ମଘଟ କଲୁ, କ'ଣ ପାଇଁ 8 ଥର ଗରିବ ଲୋକମାନେ ଆଜି ଧର୍ମଘଟ କଲେ? ସ୍ୱାର୍ଥ ସ୍ୱାଭିମାନ ପାଇଁ ଲଢ଼େଇ କରୁଥିବା ସରକାର କେବେ ଜବାବ ଦେବେ? ଏଥର ଜବାବ ମାଗୁଛି ଓଡ଼ିଶାରେ ଆଦିବାସୀ ପ୍ରମାଣ ଟଙ୍କାରେ ବନ୍ଧା। ଦେଖନ୍ତୁ ଶନିବାର ରାତି 9:30।